ନମସ୍କାର, ମୁଁ ଆଜି ପାସ୍ତା ବନେଇବି। କାହାକୁ ଭଲ ଲାଗେନି କହିଲେ? ପାସ୍ତା ସମସ୍ତଙ୍କୁ ଭଲ ଲାଗେ, ଛୁଆରୁ ବୁଢ଼ା ପର୍ଯ୍ୟନ୍ତ। ଚାଲନ୍ତୁ, ମୁଁ କେମିତି ପାସ୍ତା ବନାଉଛି ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ପ୍ରଥମେ ପାସ୍ତାକୁ ସିଝେଇ ନେଇ ଏମିତି ଛାକି ନେଇଛି। ଆଉ ଏଠି ଗାଜର, ପିଆଜ, ରସୁଣ, କଞ୍ଚା ଲଙ୍କା, ଟମାଟୋ କାଟି ନେଇଛି। ଏଠି କଡ଼େଇରେ ତେଲ ଗରମ କରି କାଟି ରଖିଥିବା ରସୁଣକୁ ପ୍ରଥମେ ମୁଁ ଭାଜି ନେବି। ରସୁଣ ଅଳ୍ପ ସମୟ ଭାଜି ସାରିଲା ପରେ ସେଥିରେ ମୁଁ ପିଆଜ ପକାଇଦେବି। ପିଆଜ ଅଳ୍ପ ସମୟ ଭାଜି ସାରିଲା ପରେ ସେଥିରେ ମୁଁ ଗାଜର ପକାଇଦେବି, ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ପୁଣି ଥରେ ତାକୁ ହାଫ୍ ଫ୍ରାଏ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ଦେଖନ୍ତୁ, ହାଫ୍ ଭଜା ହେଇଗଲାଣି। ସେଥିରେ ମୁଁ କାଟି ରଖିଥିବା କଞ୍ଚା ଲଙ୍କାକୁ ପକାଇଦେବି। ଲେଟ୍ରେ ପକାଇଲେ ତାର କଲର୍ ଚେଞ୍ଜ ହୁଏନି କଞ୍ଚା ଲଙ୍କାର, ଆଉ ରାଗ ମଧ୍ୟ କମ୍ ହୁଏ। ଚାଲନ୍ତୁ ସାଙ୍ଗମାନେ, ମୁଁ କାଟି ରଖିଥିବା ଟମାଟୋକୁ ମଧ୍ୟ ପକାଇ ନେବି। ଆଉ ଭଲ ଭାବରେ ସବୁକୁ ମୁଁ ହାଫ୍ ଫ୍ରାଏ କରିନେଇଛି। ଚାଲନ୍ତୁ, ମୁଁ ଛାକି ରଖିଥିବା ପାସ୍ତାକୁ ଏଥିରେ ପକାଇ ଦେଇ ମିଶାଇ ନେବା। ଏଠି ମିଶିଗଲା ପରେ ମୁଁ ମ୍ୟାଗି ମସଲାକୁ ନେଇ ନେଇଛି। ଆଉ ମ୍ୟାଗି ମସଲାକୁ ନେଇ ସାରିଲା ପରେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ ସାଙ୍ଗମାନେ, ମିଶାଇ ସାରିଲା ପରେ ମୁଁ ଧଣିଆ ପାଉଡ଼ର ଏଠି ନେଇଯାଇଛି, ଆଉ କିଛି ଚିଲି ଫ୍ଲେକ୍ସ ନେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, କେମିତି ଦେଖାଯାଉଛି। ଏଥିରେ ମୁଁ ଏବେ ଟମାଟୋ ସସ୍ ନେଇଯିବି। ଟମାଟୋ ସସ୍କୁ ଆମେ ପାସ୍ତାରେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ ସାଙ୍ଗମାନେ, ମୋର ପାସ୍ତା ସବୁ ରେଡ଼ି କରିସାରିଲେଣି। ଚାଲନ୍ତୁ, ଆମେ ଏବେ ପ୍ଲେଟ୍କୁ ନେଇ ନେବା। ଯଦି ସାଙ୍ଗମାନେ ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଡ଼ିଓ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ।